ମାଗଣାରେ କ୍ଷୀର ଯୋଜନା ନବୀନ ପଟ୍ଟନାୟକର ଇଲେକ୍ସନ ଆସୁଛି ବୋଲି ମ୍ୟୁନିସିପାଲିଟିରେ କ୍ଷୀର ଆସୁଛି କ୍ଷୀର ଆସୁଛି ଦେଖନ୍ତୁ କଳ ଖୋଲିଲି ଯେତେ ଜୋର ଖୋଲିଲେ ଆଜ୍ଞା ସେ ଦୁଧ ପାଣି ମାଗଣାରେ କ୍ଷୀର ଯୋଜନା ନବୀନ ପଟ୍ଟନାୟକର ଇଲେକ୍ସନ ଆସୁଛି ବୋଲି ମ୍ୟୁନିସିପାଲିଟିରେ କ୍ଷୀର ଆସୁଛି କ୍ଷୀର ଆସୁଛି ଦେଖନ୍ତୁ କଳ ଖୋଲିଲି ଆଜ୍ଞା ଯେତେ ଜୋର ଖୋଲିଲେ ଆଜ୍ଞା ସେ ଦୁଧ ପାଣି ମାଗଣାରେ କ୍ଷୀର ଯୋଜନା ନବୀନ ପଟ୍ଟନାୟକର ଇଲେକ୍ସନ ଆସୁଛି ବୋଲି ମ୍ୟୁନିସିପାଲିଟିରେ କ୍ଷୀର ଆସୁଛି କ୍ଷୀର ଆସୁଛି।